भने गुरा जाओ आउ टिके देखो सहर बजार सब तो खुजिली आउ पुणी कोठी खुजिली मत किछि कोना जते धरती मेरु ए कथा तमे कहूछ କହିବାକୁ ବାଧ୍ୟ ହଉଛି ଏମିତି ଝିଅ ଯେ କାହାକୁ ତ ସେ ମାନୁନି ସକାଳୁ ଯାଉଛି ଯେ ସନ୍ଧ୍ୟାବେଳେ ଫେରୁଛି କାହାକୁ ମୁଁ କଣ କରିପାରିବି କାହାକୁ ମୁଁ କଣ କରିପାରିବି ତୁମର କିଛି କୁହନି ओहो ପିଲାମାନେ ଏମିତି ଭୁଲ କରନ୍ତି ତମେ ଏମିତି ରାଗୁଛ କାହିଁକି କହିଲ କାହିଁ ତୁଳସୀ ତ ଭୁଲ କରୁନି ସଂସାର ଚଳିଲାନି ବୋଲି ଚାକିରି କଲା ସକାଳୁ ଯାଉଛି ଯେ ଫେରି ଫେରି ସନ୍ଧ୍ୟା କୁହ ଦେବି କୌଣସି ଦିନ ତୁମେ ତାର କିଛି ଭୁଲ ଦେଖିଛ ନା ପେଟ କୁମ୍ଭାର ହୁଆ ସମସ୍ତେ ଯେ ତୁଳସୀ ହେଇଯିବେ ଏ କଥା ତମେ କାହିଁକି ଭାବୁଛ କିନ୍ତୁ ସମସ୍ତେ ତୁଳସୀ ପରି ବସିବା ଦରକାର ତାଲି ଯଦି ଗନ୍ଧଉଛି ତାହେଲେ ସେଇଟା ମାରୁ ପିଲା ତିନିଟା ହେଲେ ଟିକେ ଭାଇ ଭାଉଜ ରୋଡ଼ କେତେ ଆରପଟକୁ ଚାଲିଗଲେ ଭଗା ଘର ଭାଙ୍ଗି ପଡ଼ିଲେ କାଲେ ପିଲା ତିନିଟା କାନ୍ଥ ତଳେ ରହିଥିଲେ ସେଥିପାଇଁ ମୁଁ ତାକୁ ଘରେ ନ ରଖି ମୋ ଛାତି ଭିତରେ ରଖିଥିଲି ଭୁଲରେ ମୋ ଛାତି କେହି ମାରିବନି ଭୁଲରେ ମାରିବନି ତୁମେ ଆରେ ଟିକେ ପୂର୍ବରୁ ତମେ ଏମିତି କାହିଁକି କହୁଥିଲ ରାଗରୁ ସେ କଣ ଟିକେ ବାହାରିଗଲା ତାହଲେ ତାକୁ ଛାତି ବାହାରକୁ ଦେଲି କେମିତି ହଁ ଶୁଣ ମୁଁ ଯାଏ ଶୁଣ ତୁଷାର ଫେରିଲେ ତାକୁ କହିବ ପୋଲିସ ଷ୍ଟେସନରେ ଏଫଆଇଆର କରିଦବ ତୁଷାର କୁଆଡ଼େ ଯାଇଛି କି ସେ ତ ସକାଳ ପରୁ ଘରେ ଅଛି କଣ କହୁଛ ତମେ ସକାଳଠୁ ବଡ ଭଉଣୀର ଖବର ମିଳୁନି ମୁଁ ନ ଖାଇ ନ ପିଇ ଗଳି ଗଳି ଖୋଜୁଛି ଆଉ ଏ ଭାଇ ହୋଇ ଘର କୋଣରେ ବସିଛି ଓହୋ ତମେ ଗଲ ତା ମନ ଭଲ ନାହିଁ ତମେ ଗଲ ଯାଅ କାହିଁକି ତା ମନ ଭଲ ନାହିଁ କାହିଁକି ଉତ୍ତର ତମ ପାଖରେ ଅଛି ମିଛଟା ଏକୁଟାକୁ ପଚାରି ହଉଛ ତମେ ଯାଅ ତାନି ବାବୁ ଖୋଜ ମୁଁ ମୋ ଭବିଷ୍ୟତ ଖୋଜୁଛି କହିଲୁ ତୋ ଭବିଷ୍ୟତ ତୁ ଖୋଜୁଛୁ ଆମେ କିଏ ଖୋଜୁନୁ ଆରେ ତତେ ତତେ ଡକ୍ଟର କରିବା ପାଇଁ ବହୁତ ଇଚ୍ଛା ହେଲେ ଅଭାବ କିଛି କରେଇ ଦଉନି କେତେ ଦିନ ଅଭାବ ସହିତ କମ୍ପ୍ରମାଇଜ କରି ଚଳିବି 2 ବର୍ଷ ହେଲା ବିଏସସି ପାସ୍ ଆଉଟ୍ କହିଲ କନେ ଡକ୍ଟର ପାଇଁ ପ୍ରିପାରେସନ ମୋର ତ ଜାଣିଲ ମୁଁ ମେଡିକାଲ ସିଟ୍ ବଜେଇ ପାରିଲିନି ତା ବୋଲି କଣ ଏମିତି ଭାବରେ ନଷ୍ଟ ହେଇଯିବ ମୋ କ୍ୟାରିୟର କୁହ ଦାଦା ତମ ଯଦି ପ୍ରାଇଭେଟ କଲେଜରେ ପଢିବା ସମ୍ଭବ ନଥିଲା ତାହେଲେ ମତେ ସ୍ୱପ୍ନ ଦେଖାଉଥିଲ କାହିଁକି ବିନା ସ୍ୱପ୍ନରେ କେହି ଆଗକୁ ଯାଇପାରନ୍ତିନି ରେ ତୁଷା ସେଥିପାଇଁ ତ ଦାଦାଙ୍କର ସ୍ୱପ୍ନ ଦେଖିବା ତାଙ୍କର କର୍ତ୍ତବ୍ୟ ଥିଲା ଦେଖେଇବା ଯଦି କର୍ତ୍ତବ୍ୟ ଥିଲା ସ୍ୱପ୍ନ ପୂରଣ କରିବା ତାଠାରୁ ବଡ କର୍ତ୍ତବ୍ୟ ଥିଲା ମୁଁ ଜାଣି ତୁଷା ହେଲେ କଣ କରିବି ট্যাক্সি চলে তোমার করতে পারিনি ভাবিতে তো মেডিকেলটা বজাই দেবো সে কথা হেলানি এবার ইচ্ছা হলে তোর লাগে সমস্ত জমি বাড়ি বিক্রি করে দেবি পারেনি যেতে থাক তোকে ডাক্তার ভাবে দেখিବାକୁ চাহে সেতে থাক তানি ଆଉ ତୁଳସୀ ଭଳି ଦୁଇଟି ଝିଅ ମୋ ଆଗରେ ଆସି ଠିଆ ହେଇଯାନ୍ତି ତୁଳସୀ କଥାର କିଛି ନାହିଁ ତାନିର ବୟସ ଗଡ଼ିଗଲାଣି ଜମିବାଡ଼ି ବିକ୍ରି କରିଦେଲେ ଲୋକେ କହିବେ କଣ ଠିକ ଅଛି ଲୋକଙ୍କ କଥାକୁ ଯଦି ଏତିକି ଡର ତାହେଲେ ମୁଁ ଏ ଘର ଛାଡ଼ି ଚାଲି ଯାଉଛି କଣ କହିଲୁ ତୁଷା ତୁ ଏ ଘର ଛାଡ଼ି ଚାଲିଯିବୁ କଣ ତମ ଦି ଜଣକୁ ଦାଦା ଘୁରି ଡାକିବାକୁ ନଷ୍ଟ ହେଇଗଲା ମୋ ଭବିଷ୍ୟତ ଈଶ୍ୱର ମହାପାତ୍ର ମୁଁ ଯଦି ଆପଣଙ୍କ ନିଜ ପୁଅ ଥାନ୍ତି ମୋ ପାଇଁ କଣ ଏତିକି ଟିକେ କରିଥାନ୍ତ